କ'ଣ ପାଇଁ ଖୋଲାଯାଉନି ତାଲଚେର ମେଡିକାଲ କଲେଜ? କଲେଜ ପରିଚାଳନାର ସମସ୍ତ ଖର୍ଚ୍ଚ MCL ବହନ କରିବ ବୋଲି କହିସାରିଛି, ତଥାପି କ'ଣ ପାଇଁ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏନେଇ ମଇ 25 ତାରିଖରେ ରାଜ୍ୟ ସରକାରଙ୍କୁ MCL ଚିଠି ଲେଖି ଜଣାଇଥିଲେ। ଚିଠି ପାଇବା ପରେ ରାଜ୍ୟ ସରକାର ହାତ ବାନ୍ଧି ବସିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି କହିଛନ୍ତି ବିଜେପି ନେତା କାଳନ୍ଦି ସାମଲ। ମୁଖ୍ୟମନ୍ତ୍ରୀଙ୍କ ହଁ ପରେ 15,000 କୋଟି ଟଙ୍କାର ଖର୍ଚ୍ଚ ବହନ କରି କଲେଜ ପରିଚାଳନା କରିବ ବୋଲି MCL କହିଛି, କିନ୍ତୁ ତାପରେ ବି ସରକାର ଚୁପ୍, କ'ଣ ପାଇଁ ତାକୁ ନେଇ ବଡ଼ ପ୍ରଶ୍ନ। ଯାବତୀୟ କେଳେଙ୍କାରୀରେ ଲିପ୍ତ ଥିବା ହାଇଟେକ୍ ଗ୍ରୁପ୍କୁ ପ୍ରଥମେ ଏହି ମେଡିକାଲ କଲେଜ ପରିଚାଳନା ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା ହେଲା, କିନ୍ତୁ ବାରମ୍ବାର ବିରୋଧ ପରେ ରାଜ୍ୟ ସରକାର ଏହାର ପରିଚାଳନା ଭାର ହାତକୁ ନେବେ ବୋଲି କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଦେଶର ସବୁ ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାପନ ହେବ। ଏହି କ୍ରମରେ ତାଲଚେରରେ 100 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ରାଜ୍ୟ ସରକାର ଏହାର ପରିଚାଳନା ଦାୟିତ୍ୱ ନେଲେ ଆୟ ତୁଳନାରେ ଯେଉଁ ଅଧିକ ଖର୍ଚ୍ଚ ହେବ ଏହି ଖର୍ଚ୍ଚ ଭରଣା କରିବା ପାଇଁ MCL ମଧ୍ୟ ସହମତି ପ୍ରକାଶ କରିଛି। ରାଜ୍ୟ ସରକାରଙ୍କ ଏହି କଲେଜର ପରିଚାଳନା ଦାୟିତ୍ୱ ନେବା ଉପରେ ଗୁରୁତ୍ୱ ଦେଇ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କଲେଜ ଖୋଲିପାରିଲେ ନାହିଁ। ଏହି ପ୍ରଶ୍ନର ଉତ୍ତର କିଏ ଦେବ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।